ବ୍ଲଡ଼ କେତେ ପଇସା କଣ କହିଲ ହଁ ସେ କେତେ ତମର ସେ ଯୋଉ ଗୋଟେ ପେଟି କେତେ ଟଙ୍କା ଦେଇକି ଆଉ ଏଇଟା ତ ତମେ ତିନିଟା କୁଆଡେ ଦେଇଥିଲ କନ୍ଦରପୁର କାଉଣ୍ଟରରୁ ଆଉ କଣ ନାଇଁ ସେ ଯୋଉ ମଦ ଫିଷ୍ଟ ଫିଷ୍ଟ ଯାହା ପଇସା ନା ନା ସେଗୁଡା କଣ ଦରକାର ନାଇଁ ମୋ ସେଗୁଡା ଭଲ ବିଷୟରେ ନାଇଁ ନା ସେଗୁଡା ଆମର ଦରକାର ଭାଇ ନେଇ ଯାଉ କାହିଁ ସେଗୁଡା ସେଇଟା ଅଲଗା ନା ନାଇଁ ଅଲଗା ନାଇଁ ହେଲା ମଦ ପଇସାଟା ଫେରେଇ ଦିଅ ଆଉ କିଛି ଚିକେନ ପଇସା ସବୁ ନାଇଁ ଫିଷ୍ଟ ପଇସା ଥାଉ ତମେ ତମ ରଖ ମୋର କିଛି ଆମେ କାହିଁ ରଖିବୁ ଆମେ କଣ ଦାନ ଦଉଛ ନା ମୁଁ କାଇଁ ଦାନ ଦେବି ଫିଷ୍ଟ ଖାଇ ସାରିଲେ ଦେଲାବେଳେ କଣ କହିଥିଲ ଫେରେଇବା କଥା ମୁଁ ତ କାହିଁ ମୁଁ ତ ଫେରିବା କଥା କହୁନି ଆମେ ଖାଲି ମଦ ପଇସାଟା କହୁଛୁ ଦିଅ ଚିକେନ ପଇସା ମାଲ ପଇସା ସବୁ ମୋର ଭାଇ କାହିଁ ତାର ଖାଏନି ତମ ପ୍ରଥମରୁ ସେଠି ନାଇଁ ମତେ ଖାଲି ମଦଟା ଦେଇଛି ମୁଁ ବା ତମକୁ ଚିକେନ ସହ ଫେରେଇବି ହଁ ଠିକ ଅଛି ତମେ ମୋର କିଛି ନାଇଁ ଚିକେନ ସହ କେତେ ଟଙ୍କା ହିସାବ କର ନା ମୋର କିଛି ନାଇଁ ମଦ ପଇସାଟା ଖାଲି ଫେରେଇବି ମୁଁ ବା ଚିକେନ ଫେରେଇବି ତମକୁ ଚିକେନ ଟା ଖାଇ ଦେଇଛୁ ଆମେ ଚିକେନ ପଇସା ଆମେ ମୁଁ ତ ଚିକେନ ପଇସା ଦେଇନି ଦେଇଛ ନା ନା ମୁଁ ଦେଇଛି ଥରେ ଦଶ ସେମିତିରେ ହେଲା ତାପରେ ସମର କଣ ଦେଇଥିଲା ତମକୁ କଣ ଆଉ ପାଞ୍ଚ ପଇସା ଦେଇନି ତମେ କହୁଥିଲ 4,000 କଣ ଦେଇଥିଲା ସିଏ ତାର କଣ ତମେ କଣ କହିଛ ସେଇ ଯାହା କହିଥିଲ ପିଏସ ପାଇଁ ଏତିକି ତ ଆଉ ସେତିକି ଆଉ 4 ଚିକେନ ପାଇଁ ଏତିକି ତ ଆଉ କିଛି ନାଇଁ ତମର ଯେତିକି ପଇସା ନାଇଁ ମୋର ଯୋଉ ମଦ ପଇସା ହଉଛି 28,000 ରୁ ଗୋଟାଏ ପେଟି ଦେଇଛ କାଟିଦବ ଆଉ ତିନିଟା କାଉଣ୍ଟର ପୁଣି ମାଗୁଛ ଭାଇ ମତେ ପିଇବା ପାଇଁ କାଇଁ ଦିଆ ହେଇଥିଲା କଣ ପାଇଁ ମତେ କିଣିବା ପାଇଁ ମତେ କାଇଁ ଦେଇଥିଲ ତାହେଲେ ମତେ କିଣିକି ଦବାକୁ ଦିଆ ହେଇଥିଲା ମତେ କିଣି ମୁଁ କଣ ଦୋକାନୀ ତମେ କହିଥିଲ ଆଉ ମଦ ଚିକେନ ସମୟରେ କହିଥିଲା ବୋଲି ମୁଁ ଦେଇଥିଲି କହିଥିଲା ତମକୁ ମୁଁ ଦଉଛି ତମେ ମତେ ଦେଇଥିଲ ନା କିଏ ଦେଇଥିଲା ହଁ ମୋତେ ସମୟରେ କହିଥିଲ ଦେଇଥିଲା ନା ମୁଁ ମନକୁ କାଇଁ ଦେଇଥାନ୍ତି ତମେ ମତେ କହିଥିଲ ବୋଲି ନା ମୁଁ କଣ ମନକୁ ନେଇଥିଲି ନା ଆଉ ହଁ ଶୁଭୁନି ଆଜି ଶୁକ୍ରବାର ଅଛି ତମ ଘରକୁ ଚିକେନ 10 କିଲୋ ଆଉ ପଇସାଟା ପଠେଇ ଦଉଛି ନାଇଁ ସେ କଣ ଚିକେନ ଆରେ ସେଥିରୁ ମିଳିବ ମିଳିବ ବ୍ୟସ୍ତ